ହରେ କୃଷ୍ଣ। 25 ଡିସେମ୍ବରରେ ସମସ୍ତେ ପ୍ରାୟ ଖ୍ରୀଷ୍ଟମାସ ଡେ ସେଲିବ୍ରେସନ୍ କରିବେ, କିନ୍ତୁ ଏକ ସନାତନୀ ଜାଣି ରଖିବା ଉଚିତ ଯେ 25 ଡିସେମ୍ବର ଆମମାନଙ୍କ ପାଇଁ ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ସେଦିନ ଆପଣ ଖ୍ରୀଷ୍ଟମାସ ଡେ ସେଲିବ୍ରେସନ୍ ନ କରି ତୁଳସୀ ମହାରାଣୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ, କାରଣ ସେହିଦିନ ତୁଳସୀ ପୂଜନ ଦିବସ ଅଟେ। ଆସନ୍ତୁ ବନ୍ଧୁମାନେ, ଏହି ଭିଡ଼ିଓରେ ଆମେ ତୁଳସୀ ମହାରାଣୀଙ୍କ ମହିମା ଜାଣିବା। ପ୍ରଥମେ ଜାଣିବା ତୁଳସୀ ମହାରାଣୀଙ୍କ ପ୍ରଣାମ ମନ୍ତ୍ର। ବୃନ୍ଦାୟ ତୁଳସୀ ଦେବ୍ୟୈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବ୍ୟୈ ସତ୍ୟବତ୍ୟୈ ନମୋ ନମଃ। ଆପଣମାନେ ଜାଣିଛନ୍ତି କି ତୁଳସୀ ଗଛ ଏକ ସାଧାରଣ ଗଛ ନୁହେଁ? ତାହା ବୃନ୍ଦାଦେବୀଙ୍କ ଅବତାର, ଯାହାଙ୍କ ବିନା ଶ୍ରୀହରି କୌଣସି ପଦାର୍ଥ ଗ୍ରହଣ କରନ୍ତି ନାହିଁ। କଳିଯୁଗରେ ଯେଉଁଠାରେ ଭକ୍ତି କରିବା ଅତି କଷ୍ଟସାଧ୍ୟ ହୋଇପଡ଼େ, ସେଠାରେ ତୁଳସୀଙ୍କୁ ସେବା କରିବା ଭକ୍ତିର ଏକ ସହଜ ମାର୍ଗ ଅଟେ। ଯେଉଁ ଘରେ ପ୍ରତିଦିନ ତୁଳସୀ ମାତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ସେଇଠାରୁ ନେଗେଟିଭିଟି, ଦୁଃଖ, ଦାରିଦ୍ରତା ଦୂର ହୋଇଯାଇଥାଏ। ଆଉ ଯେଉଁ ଭକ୍ତମାନେ ତୁଳସୀ ମାତାଙ୍କୁ ସମ୍ମାନ କରନ୍ତି ଏବଂ ଜଳ ଅର୍ପଣ କରନ୍ତି, ତାଙ୍କ ହୃଦୟରେ ସ୍ୱୟଂ ହରି ବାସ କରିଥାନ୍ତି। ଶାସ୍ତ୍ର କୁହେ, ତୁଳସୀ କାଷ୍ଠ ସମ୍ଭୂତା ମାଳା କଣ୍ଠେ ବିଧାୟତେ, ସର୍ବ ପାପ ହରେ ନୃଣାଂ ହରି ଭକ୍ତି ପ୍ରଦାୟିନୀ। ଅର୍ଥାତ୍ ଯେଉଁ ବ୍ୟକ୍ତି ଗଳାରେ ତୁଳସୀ କଣ୍ଠିମାଳା ଧାରଣ କରିଥାଏ, ତାର ସମସ୍ତ ପାପ କ୍ଷୟ ହୋଇଥାଏ ଏବଂ ହରିଭକ୍ତି ପ୍ରାପ୍ତ ହୋଇଥାଏ। ଶାସ୍ତ୍ର କୁହେ, ତୁଳସୀ ମାଳା ଧାରଣ କରିଥିବା ବ୍ୟକ୍ତିଙ୍କୁ ଯମ ମୃତ୍ୟୁ ପରେ ଯମଦୂତ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ଆପଣମାନେ ଚାହିଁଲେ ମଧ୍ୟ ଏହି ତୁଳସୀ ମାଳା ଗ୍ରହଣ କରିପାରିବେ, କିନ୍ତୁ ଏହି ତୁଳସୀ ମାଳା ଧାରଣ କରିବା ନିମନ୍ତେ ଚାରୋଟି ନିୟମ ପାଳନ କରିବା ଅନିବାର୍ଯ୍ୟ ଅଟେ। ତ ଚାରି ନିୟମ ଭିତରେ ପ୍ରଥମ ନିୟମ, ଆପଣ ସମସ୍ତ ପ୍ରକାରର ମାଂସାହାରୀ ଭୋଜନକୁ ତ୍ୟାଗ କରିବେ, ନିଶାଦ୍ରବ୍ୟକୁ ତ୍ୟାଗ କରିବେ ଏବଂ ଜୁଆ ଖେଳରୁ ବିରତ ରହିବେ ଏବଂ ଅବୈଧ ସମ୍ପର୍କକୁ ତ୍ୟାଗ କରିବେ। ଆପଣମାନେ କାଲି ଖ୍ରୀଷ୍ଟମାସ ଡେ ସେଲିବ୍ରେସନ୍ ନ କରି ତୁଳସୀ ପୂଜନ ଦିବସ ସେଲିବ୍ରେସନ୍ କରନ୍ତୁ ଏବଂ ତୁଳସୀ ମହାରାଣୀଙ୍କ ଅଶେଷ କୃପା ପ୍ରାପ୍ତ କରନ୍ତୁ। ହରେ କୃଷ୍ଣ, ହରି ହରି ବୋଲ।